ବାରଣାସୀରେ ପାଷ୍ଟର ଛୋଟେଲାଲ କରୁଥିଲା ଲୋକଙ୍କ ଧର୍ମାନ୍ତରୀକରଣ। ଲୋକମାନଙ୍କୁ ଅର୍ଥର ଲୋଭ ଦେଖାଇ କରୁଥିଲା କନଭର୍ସନ। ହିନ୍ଦୁ ସଂଗଠନର ସଦସ୍ୟମାନେ ସେଠାରେ ପହଞ୍ଚି କନଭର୍ସନକୁ ରୋକିଲେ, ତାକୁ ପୋଲିସରେ ଜିମା ଦେଲେ। ଚର୍ଚ୍ଚର ପାଦ୍ରୀ ଓ ପାଷ୍ଟରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଲୋଭ ଦେଖାଇ ଲୋକମାନଙ୍କୁ ଖ୍ରୀଷ୍ଟିଆନିଟିରେ କନଭର୍ଟ କରିବା କିଛି ନୂଆ କଥା ନୁହେଁ। ଏମାନେ ଭାରତରେ କାହିଁକି, ସାରା ବିଶ୍ୱରେ ଏପରି କାମ କରିଆସିଛନ୍ତି। ତେବେ ଏପରି ଏକ ଲୋଭ ଦେଖାଇ ଖ୍ରୀଷ୍ଟିଆନିଟିରେ କନଭର୍ଟ କରିବାର ପ୍ରୟାସ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଉତ୍ତରପ୍ରଦେଶର ବାରଣାସୀର। ଏଠାରେ ଛୋଟେଲାଲ ନାମକ ଜଣେ ଚର୍ଚ୍ଚର ପାଷ୍ଟର ଅର୍ଥ ଲୋଭ ଦେଖାଇ ଲୋକମାନଙ୍କୁ କନଭର୍ଟ କରିବାକୁ ଚେଷ୍ଟା କରୁଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ପାଷ୍ଟର ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବାର ପ୍ରୟାସକୁ ପଣ୍ଡ କରିଥିଲେ। ବାରଣାସୀର ଫୁଲପୁର ଥାନା କ୍ଷେତ୍ର ଅଞ୍ଚଳରେ ବାବତପୁରଠାରେ ଛୋଟେଲାଲ ନାମକ ଜଣେ ବ୍ୟକ୍ତି ଏକ ଚର୍ଚ୍ଚ ଚଳାଉଥିଲା। ସର୍ଭ ଇଣ୍ଡିଆ ମିନିଷ୍ଟ୍ରି ନାମକ ଏହି ଚର୍ଚ୍ଚକୁ ସେ କିଛି ଦିନ ଧରି ଚଳାଉଥିଲା। ସ୍ଥାନୀୟ ହିନ୍ଦୁ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଛୋଟେଲାଲ କିଛି ଲୋକଙ୍କୁ ଖ୍ରୀଷ୍ଟିଆନ କରିବାକୁ ଚେଷ୍ଟା କରିଆସୁଥିଲା। ଏଥିପାଇଁ ସେ ପ୍ରତି ବ୍ୟକ୍ତି ପିଛା 50,000 ଟଙ୍କା ପ୍ରଦାନ କରିବ ବୋଲି କହିଥିଲା। କେବଳ ସେତିକି ନୁହେଁ, ସେ 2,000 ଟଙ୍କା ଅଗ୍ରିମ ମଧ୍ୟ ସେମାନଙ୍କୁ ପ୍ରଦାନ କରିଥିଲା। ଏହି ମାମଲାରେ ଗୌରବ ସିଂ ଓ ବୈଭବ ସିଂ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଏ ସମ୍ପର୍କରେ ଥାନାରେ ଦିଆଯାଇଥିବା ଲିଖିତ ଅଭିଯୋଗରେ କୁହାଯାଇଛି ଯେ ଏହି କାମ ପାଇଁ ରବିବାର ଦିନ ସମସ୍ତଙ୍କୁ ଚର୍ଚ୍ଚରେ ପହଞ୍ଚିବାକୁ କୁହାଯାଇଥିଲା। ଏ ସମ୍ପର୍କିତ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖାଯାଉଛି ଯେ ଏହି କାମ ଚାଲିଥିବା ବେଳେ ସେଠାରେ ହିନ୍ଦୁ ସଂଗଠନର ସଦସ୍ୟମାନେ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କହୁଛନ୍ତି। ଏହି ଭିଡିଓରେ କିଛି ମହିଳା ହିନ୍ଦୁ ସଂଗଠନର ଲୋକମାନଙ୍କ ସହ ଯୁକ୍ତିତର୍କ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ହିନ୍ଦୁ ସଂଗଠନର ସଦସ୍ୟମାନେ ପୋଲିସକୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବାରଣାସୀ ରେଞ୍ଜର ଆଇଜି ସ୍ଥାନୀୟ ଗ୍ରାମୀଣ ପୋଲିସକୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଏହାପରେ ଗ୍ରାମୀଣ ପୋଲିସ ମଧ୍ୟ ମାମଲାର ଯାଞ୍ଚ ଆରମ୍ଭ କରିଛି। ଏହି ଘଟଣା ପରେ ଅନେକ ସ୍ଥାନୀୟ ଲୋକ ଓ ଭାରତୀୟ ଜନତା ପାର୍ଟିର ନେତାମାନେ ପୋଲିସ ଥାନାରେ ପହଞ୍ଚି ଅଭିଯୁକ୍ତ ପାଷ୍ଟର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।